ଏଇଠି ଅପା କଣ ହେଲା? ଆଲୋ ତୁ କଣ କରିଦେଇଛୁ କିଲୋ? ମୁଁ ସେ କଳା ଚମ୍ପା ତୋଳିଛି। ତୁ କଳା ଚମ୍ପା ଦେଇଛୁ? ହଁ। ଆଲୋ ଅପା କଣ କହିବି ଆମ ଭାଗ୍ୟ ଖରାପ ବୁଝିଲୁ। କଣ ହେଲା? ସେଦିନ କଣ କରିଲି ଖରା ପାଗ ଥିଲା ତୋଳିଦେଲି। ଗାୟତ୍ରୀ ଧାନ ତୋଳିଦେଲି ତ ପୂର୍ବ ଦିଗରେ ମେଘ ଉଠିଲା, ଦକ୍ଷିଣ ଦିଗରେ ମେଘ ଛେଚିଲା। ମୋ ଯେତିକି ତୋଳି ସବୁ ଭାସିଗଲା। ମୁଁ ସେଥିପାଇଁ ତତେ କହୁଛି କଳା ଚମ୍ପା ତୋଳି ଟିକେ ଦେଇଦେଇଥିବୁ। ମିଶାମିଶି ଧାନ ଲଗେଇଦବୁ ଆଉ କଣ କରିବା ହଁ ନା ନାଇଁ? ହଁ ସେମିତି କହିବୁନି ଅପା, ଆମେ ଭିକାରୀ ହେଲେ କଣ ଆମ ପ୍ରତ୍ୟକ୍ଷ ଲୋକ ବୁଝିଲ ଅପା। ସେମିତି କହିବନି, ଆମ ମନ ବହୁତ ପବିତ୍ର, ମନ ଦୁଃଖ ହେଇଯାଏ। ତମର ମନ ପବିତ୍ର ନା ଅପବିତ୍ର ମୁଁ ଜାଣିନି ବୋଧେ। କଣଟା ଜାଣିଛ କୁହ କୁହ, ତୁମେ କଣଟା ଜାଣିଛ? ତୁମେ ଧନୀ ଲୋକ ସେଇ ଭାବୁଛ ତ? ହଁ। ତୋର କଣ ଆଣିଛୁ ବାପ ଘରୁ କହିଛ ତମେ? ଆଲମାରି, ଡ୍ରେସିଂ ଟେବୁଲ, ଡାଇନିଂ ଟେବୁଲ, ୱାସିଂ ମେସିନ, ପଲଙ୍କ ସବୁ ଆଣିଛି। ଗ୍ରାଇଣ୍ଡର ଆଲୋ ଗ୍ରାଇଣ୍ଡର ବାବୁ ଖରାପ ଭାବିବୁନି, ମୁଁ ଏମିତି କହୁଛି ତୁ ବେଶୀ ପାଠ ପଢିନି, ମୋ ବାପା ମା ବେଶୀ ପାଠ ପଢେଇ ପାରିଲେ ନାହିଁ। ସେତିକି ପାଠ ପଢିଛି, ଯାହା ପାଟିରୁ ବାହାରୁଛି ଇଂଲିଶ କଥା ଟିକେ କହୁଛି ଆଉ। ଖରାପ ଭାବିବୁନି ଅପା ହେଲା। ହଁ ତୁ ଏଇ ଶ୍ୱଶୁର ଘରେ ଆସି ପଢିଲୁନି। ମତେ ପଢେଇଲେନି, ଆମର ପଇସା ନାହିଁ ସେଥିପାଇଁ ପଢେଇଲେନି। ଓହୋ ତାହେଲେ ତମେ ନୁହଁ ପଢିବାକୁ। ହଲୋ ତୁ କେତେ ପଢିଛୁ କି? ଏମିତି କଥା କହିଦଉଛୁ। ତୁ କେତେ ପଢିଛୁ କହ? ହଲୋ ବିଏ ତ ପଢିଛି। ବିଏ ପଢିଛୁ? ବିଏ ରେ ଏମିତି ହଉଛୁ? ଯଦି ଆହୁରି ଟିକେ ଉପରକୁ ଯାଇଥିଲୁ କଣ ହେଇଥାନ୍ତୁ ବା? ମୁଁ ମୋ ଶ୍ୱଶୁର ଘର ଆସି ଆହୁରି ଉପରକୁ ପଢିଛି ହେଲା। ଘରୁ ସିଡିକୁ ଉଠି କରି ଛାତ ଉପର ତ ସେଠି ତ ପଢି ପାରୁନି, ତାପରେ ଆଉ ଉପରକୁ ତୁ ପଢି ପାରିବୁନି କାରଣ ଆଉ ଟିକେ ଉପରକୁ ମେଘ ଅଛି, ମେଘରେ ତୁ ପଢି ପାରିବୁନି। ମେଘକୁ ଯଦି ଦିଆ ମାରିଛୁ ସିଧା ତଳେ ଚଢିକି ବୁଝିଲୁ ଅପା। ବାଉ ସେ ଝଗଡା ଲଗାନି ବୁଝିଲୁ। ଝଗଡା ଲାଗୁଛି ଗାଁ ସାହି ପଡିଶାକୁ ପଚାର ନା କିଏ ଝଗଡା ଲୋକ, ତୁମେ ନା ମୁଁ? ଗାଁ ପଡିଆ ଲୋକଙ୍କୁ ପଚାର ତମେ କେତେ ଭଲ ନାରୀଟା। ମୁଁ ବହୁତ ଭଲ ନାରୀ, ସେମିତି କହିବନି ଅପା, ମୋ ମନ ବହୁତ ପବିତ୍ର। ଚାଲନି ଚାଲ ପଚାରିବା ଚାଲ। ବହୁତ କଥା କହୁଛୁ ତୁ ପବିତ୍ର, କେତେ ପବିତ୍ର ଏଇଠି ଦେଖାଯିବ। ଚାଲ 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 କେଠି ଉଠି ଯାଉଛୁ ରୁ? ମତେ ତଳି ଦବୁ ନା ନାଇଁ? ସେଇ ମୁଁ ଦେଇପାରିବି। କଣ ପାଇଁ ଦବୁନି? ମୁଁ ଦେବିନି କହିଲି ମାନେ କଣ ପାଇଁ ଦବୁନି? ମୋ ତଳି ମୁଁ ତତେ କହିଲି ତୋ ତଳି ବସେଇ ଚାଲ ତ ମୁଁ କଣ କରିବି? ତୁ ଦବୁ ମାନେ ଦବୁ, ମୁଁ କିଛି ଜାଣି ତୋ କଥା ଦେବି। ତୁ ଲଗେଇଛୁ ନା କଥା ଦେବି? ତୋ ବର ଯିଏ ସିଏ ଦବ, ତୁ ତ ତାର ଦେଇଯା। ମୋ ବର ତ ଦେଢଶୁର, ତତେ କେମିତି ଦବଲ? ଦେଢଶୁର ହେଲା ତ କଣ ହେଲା, ଆମେ ଛଡେଇ ନବାଲ। ତୁ ବହୁତ ନାଟ ବୁଝିଛ ବା, ତୁ ବହୁତ ନାଟ ବୁଝ ବହୁତ ହଉଛ। ସେତେବେଳୁ ଖାଲି ମତେ ହଉଛ ବୁଝିଲ। ନିଜେ ତ ମତେ ଖାଲି ତୁ ହାତ ଉଠଉଛୁ କଣ ପାଇଁ? ମୁଁ ତମ ପରିବା, ମୁଁ ତତେ କିଛି ବି ପାରିବି। ମୁଁ ଛୋଟ, ମୁଁ ତତେ ଚାଳିବି ଏମିତି ହାତ ଲଗେଇବି, ଚାଳିବି ଏମିତି ଧରି ପୁରା ଲୁଗା କାଚର କେମିତି ଟେକି ପାରିବି ନା? ନା ଲୋ, ତୁ ଯଦି 35 କେଜି ଥିବୁ ନଥିବୁ, ସେ ତାକୁ ମୁଁ ଟେକି ପାରିବି। ଡେଙ୍ଗାକୁ ତୁ ଟେକି ପାରିବୁ ନା? ତୁ ଆଉ କେତେଟା ଡେଙ୍ଗା ଅଛୁ? ଏତିକିଟା ଅଛୁ ନା? ଆକାଶରୁ ଜନ ତୁଳିବୁ ନା ତାରା ତୁଳିବୁ? କଣ କରିବୁ ବା? ତାହେଲେ ତ କଣ ହେଲା? କଣ ହେଲା? କଣ ହେଲା? ଖାଇକି ଦଉଛୁ ଖାଇକି ଦଉଛୁ ଖାଇକି ଦଉଛି। ତାହେଲେ ତୁ ଡେଙ୍ଗା ହବୁ ତ ମରୁଛ, ତୁ ମୋଟା ହବୁ ସେଟା ମରୁଛ। ତାହେଲେ କହୁଛୁ କେନା? ତୁ କହୁଛୁ କଣ ପାଇଁ କହିବୁ? তোর কোন অসুবিধা হলো? দাম কাঠি মশলা সুনা দাম কাঠি নে তো দাম কাঠি নে মো আ তো সেটাই বসতিবি নি আর সন্ধ্যা বেলা যদি ডাকি তো বসলা হই তো দেবি নেই জানো তো দাম কাঠি দাম কোন করি আমার কা শুন না তড়ি দুইটা পেই যা এ মা হলো তড়ি দুইটা পেলো ও পালো বেশি কো বলো তো মো বাপর ভাত ও ভি পড়াই